आमे जेतेबेले श्रीकृष्णक मूर्ति बा फोटो देखु सेतेबेले आम नजर सुदर्शन चक्र उपरे पड़ी थाए। आज मु एही भिडियोरे श्रीकृष्णक सुदर्शन चक्रर नामकरण एवं एहार सृष्टि विषय रे कहिबी। मु मधुस्मिता एवं आपण देखुचंती ओडिया अपडेट्स। विष्णु तांकर दक्षिण हस्तरे धारण करुथिबा गोटिए अस्त्रर नाम हेउची सुदर्शन एवं एहार अरर संख्या हेउची 12। दुईटी शब्दर आधार रे सृष्टि होईची सुदर्शन चक्र। गोटिए शब्द हेला सुदर्शन, सु एवं दर्शन। दर्शनर अर्थ हेला दृष्टि एवं सुर अर्थ हेला पवित्र बा शुभ एवं अन्य शब्दटी हेला चक्र। च्रुहु एवं क्रुहु को नेई एहा सृष्टि। च्रुहु अर्थ हेउची गतिशील एवं क्रुहुर अर्थ हेउची करिबा। एहीपरि भावे चक्र अर्थ हेउची गतिशील होई कार्य संपादन करिबा। सबु दिव्य अस्त्र मध्यरे सुदर्शन चक्र हेउची एकमात्र अस्त्र जहाँकि सबुबेले ओ सबु समय रे घुरी बुलुथाए। जेतेबेले राक्षस माने अधिक शक्तिशाली होई सबु ऋषिमुनि एवं देवता मानक उपरे अत्याचार कले सेतेबेले सबु देवता एवं ऋषि माने पालनकर्ता विष्णुଙ୍କ पाखरे शरण पशिले। ସେହି ସମୟରେ ବିଷ୍ଣୁ କହିଲେ ସଂହାରକର୍ତ୍ତା ହେଉଛନ୍ତି ମହାଦେବ, ତେଣୁ ତାଙ୍କୁ ପୂଜା କରିବା ଉଚିତ। ଏବଂ ଏହାପରେ ସ୍ୱୟଂ ବିଷ୍ଣୁ ମହାଦେବଙ୍କୁ ଆରାଧନା କରିବାକୁ ଲାଗିଲେ। 1000 ପଦ୍ମଫୁଲ ଆଣି ଶିବଙ୍କର 1000 ନାମ ଉଚ୍ଚାରଣ କରି ପୂଜା କରିବାକୁ ଲାଗିଲେ। ଭଗବାନ ବିଷ୍ଣୁ 999 ଫୁଲ ଅର୍ପଣ କରିସାରିବା ପରେ ଦେଖିଲେ ଗୋଟିଏ ପଦ୍ମଫୁଲ କମ୍ ଅଛି। ସେ ବିବ୍ରତ ହୋଇଗଲେ, କାରଣ ଶିବଙ୍କ ପୂଜାରେ ବିଘ୍ନ ଆସିଲେ ତାହା ଅମଙ୍ଗଳ ହୋଇଥାଏ। କିନ୍ତୁ ଭଗବାନ ଶିବ ସେ ଫୁଲକୁ ଲୁଚାଇ ଦେଇ ବିଷ୍ଣୁଙ୍କ ପରୀକ୍ଷା ନେଉଥିଲେ। ଆପଣମାନେ ଜାଣିଥିବେ ଭଗବାନ ବିଷ୍ଣୁଙ୍କୁ କମଳ ନୟନ ବୋଲି କୁହାଯାଏ। ତେଣୁ ଗୋଟେ ପଦ୍ମଫୁଲ କମ୍ ପଡ଼ିଥିବାରୁ ସେ ତାଙ୍କର ଗୋଟେ ଆଖି ଶିବଙ୍କୁ ଅର୍ପଣ କରିଦେଲେ। ଭଗବାନ ଶିବ ଏହା ଦେଖି ପ୍ରସନ୍ନ ହୋଇଗଲେ ଏବଂ କହିଲେ, ଆପଣ ହେଉଛନ୍ତି ପାଳନକର୍ତ୍ତା, କିନ୍ତୁ ସଂହାର କରିବାର କିଛି ଶକ୍ତି ବି ଆପଣଙ୍କ ପାଖରେ ରହିବା ଦରକାର। ଆପଣଙ୍କ ହାତରେ ଶଙ୍ଖ ଯାହା ଧର୍ମକୁ ବୁଝାଏ, ପଦ୍ମଫୁଲ ଯାହା ଭକ୍ତି ଓ ଭାବନାକୁ ବୁଝାଏ ଏବଂ ଗଦା ଯାହା ଦୁଷ୍ଟଙ୍କୁ କେବଳ ଦଣ୍ଡ ଦେଇଥାଏ। କିନ୍ତୁ ଗଦା ଦୁଷ୍ଟଙ୍କ ସଂହାର କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ମୁଁ ତୁମକୁ ସୁଦର୍ଶନ ଚକ୍ର ପ୍ରଦାନ କରୁଛି ଯାହା ଦୁଷ୍ଟ ଶକ୍ତିଙ୍କୁ ସଂହାର କରିପାରିବ। ଏହା କହି ଶିବ ଭଗବାନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ଦେଇଥିଲେ। ସୁଦର୍ଶନ ଚକ୍ରର ସୃଷ୍ଟି ସମ୍ପର୍କରେ ଶାସ୍ତ୍ରରେ ଏକାଧିକ ବର୍ଣ୍ଣନା ରହିଛି। ଗୋଟିଏ ବର୍ଣ୍ଣନା ଅନୁଯାୟୀ 3 ପ୍ରମୁଖ ଦେବତା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ମିଳିତ ଶକ୍ତିର ଆଧାରରେ ସୁଦର୍ଶନ ଚକ୍ରର ସୃଷ୍ଟି ହୋଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆମ ଚ୍ୟାନେଲ ଓଡ଼ିଆ ଅପଡେଟ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ।